মাভা ধূম্রবস্ত্রা বিকশিত দশনা মুক্তকেশী করালা কাকস্যন্দন কাতিরুক্ষ গুণিকা গাঢ়ক্ষুধা দেহিকা বৈবর্ণা বিধবা নিতান্ত কুটিলা নাম্না চ ধূমাবতী সা দেবী সূর্পহস্তাতিমাত্র ভয়দা কুর্যম কুর্বং স্তুতে মঙ্গলম। জয় জগন্নাথ। জ্যোতির্বিদ চন্দ্রশেখর নায়ক, মোর চ্যানেল জ্যোতিষের জাতককু আপন মানুষ মোর অন্তরের গভীরতম প্রদেশের স্বাগত জনাওছি। বন্ধুগণ, আমি পূর্ব অধ্যায় মানকরে পড়িলে রবিঙ্ক ঠারু আরম্ভ করি বুধঙ্ক পর্যন্ত সেমানকর উচ্চস্থানরে রহিলে সেমানে কেউ প্রকার ফলটি দিয়ন্তি আমি সে বিষয়ে পুঙ্খানুপুঙ্খ আলোচনা করিথিলে। তারপরে সেই ক্রমরে আজি পঞ্চম গ্রহ বৃহস্পতিঙ্কর, যদি বৃহস্পতি উচ্চরে রহন্তি তাহলে সি কেউ প্রকার ফল আপন মানুষ প্রদান করন্তি তাহা নিশ্চিত ভাবরে জানিবার কথা। কাইনা বৃহস্পতি কেউ ঘরে উচ্চ হুয়ন্তি আমি তাকু জানিবাকু পড়িব। মেষের অবি বৃষে চন্দ্র মকরে মেদিনী সুত কন্যায়া শশীপুত্র চ গুরু কর্কে, মানে অর্থাৎ গুরু কর্কট রাশিরে উচ্চ হয়ে যাতে। গুরু যদি কর্কট রাশি অর্থাৎ চন্দ্রঙ্কর রাশির অবস্থান করতে সে উচ্চরে অছন্তি বলি আমি তাঙ্কু কহিপারিবা। কেতে ডিগ্রি পর্যন্ত? পাঁচ ডিগ্রি পর্যন্ত। মনে রাখন্তু, বৃহস্পতি যদি পাঁচ ডিগ্রি পর্যন্ত রহিলে তাহলে আমি তাকু উচ্চস্থ বৃহস্পতি বলে আমি কহিবা। কেন বৃহস্পতি হচ্ছে গ্রহমানক মধ্যে সে হচ্ছে দেবগুরু বৃহস্পতি, অর্থাৎ সে ধর্ম সম্বন্ধীয় জ্ঞান সম্বন্ধীয় যেতে প্রকার বিদ্যা সংসারের অছি সবু প্রকার বিদ্যার মালিক হচ্ছে বৃহস্পতি। তেমন বৃহস্পতি গ্রহমানক মধ্যে এক বিশিষ্ট গ্রহ। বৃহস্পতিঙ্ক বিনা মানুষ কিছু নুহ। তার কারণ হচ্ছে জ্ঞান যদি মানুষ ভিতরে না তাহলে সে মানুষ সেতে দূর অগ্রগতি করে পারন্তি না। যে পাখে জ্ঞান অছি সে নিশ্চিত ভাবে অগ্রগতি করছেন। তাহলে আমি বৃহস্পতিঙ্ক বিষয়ে জানিবা, সে যদি কর্কট রাশির অবস্থান করে থাকে পাঁচ ডিগ্রি পর্যন্ত বৃহস্পতিঙ্ক উচ্চরে অছন্তি বলি তাঙ্কু কুহাযায়। তাহলে উচ্চস্থ বৃহস্পতি নিশ্চিত ভাবরে শুভ ফল প্রদান করন্তি। বন্ধুগণ, তাহলে বৃহস্পতিঙ্ক বিষয়ে আউ গোটিয়ে কথা জানিবা, যদি বৃহস্পতি এই কর্কট ঘরে রহিকরি যদি কেন্দ্রস্থান হয়েথিব, কেন্দ্রস্থানের অর্থ যদি মেষলগ্ন হয়েথিব, যদি কর্কট লগ্ন হয়েথিব, যদি তুলা লগ্ন হয়েথিব, যদি মকর লগ্ন হয়েথিব, তাহলে এই চারোটি লগ্নরে বৃহস্পতি কেন্দ্রস্থ হুয়ন্তি। যদি কর্কট রাশিরে রহিলে তাহলে সে কেন্দ্রস্থ হয়েকরি রহিলে কেন্দ্র ঘরে রহিবার অর্থ বৃহস্পতি এক পঞ্চমহাপুরুষ রাজযোগ গঠন কলে, তার না হচ্ছে হংস নামক পঞ্চমহাপুরুষ রাজযোগ। এই রাজযোগ যে ব্যক্তিঙ্কর কোষ্ঠীরে থাকে, যে যেমানকর জাতকরে এই প্রকার হংসযোগ থাকে, সেমানে অসাধারণ জ্ঞানী হয়ে থাকে। মনে রাখন্তু বন্ধুগণ, বহুত উচ্চ পদাধিকারী সেমানে হয়ে থাকে, অসাধারণ জ্ঞানর অধিকারী সেমানে হয়ে থাকে। তেণু সে হল বৃহস্পতিঙ্কর উচ্চস্থ ফল। আচ্ছা, বৃহস্পতিঙ্কু আমি প্রথমে দেখিবাকু হলে আমি সবুবেলে কইছি যে কোনসি গ্রহ হুয়ন্তু তাঙ্কর বিষয়ে আমাকে জানিবাকু হলে সে প্রথমে কেতে বলাবলযুক্ত হয়েছন্তি আমি তাঙ্কু দেখিবাকু পড়িব। কাহিঁকি গ্রহমানঙ্কর যদি বল নথায় তাহলে সে ফল দেইপারিবে নাই, তাঙ্কর তো নিজের বল নাই, আর সে ফল কোন দেবে। তেণু বন্ধুগণ দেখন্তু, বৃহস্পতিঙ্কু আপন প্রথমে দেখিবে যে আপনক জাতক পাই বৃহস্পতি কারক কি মারক, দুইটি জিনিস আপন সবুবেলে দেখিবে। বৃহস্পতি আপনক জাতক পাই সে যোগকারক গ্রহ কি মারক বা অকারক গ্রহ হয়েছন্তি, একু প্রথমে আপনার দেখিবাকু পড়িব। তারপরে দ্বিতীয়রে আপনার দেখিবাকু পড়িব সে কেউ ভাবরে অছন্তি, অর্থাৎ কেন্দ্ররে অছন্তি কি ত্রিকোণরে অছন্তি কি ত্রিবিভাগরে অছন্তি কেউ স্থানমানকরে অছন্তি, আপনার প্রথমে তাকু এক নির্ধারণ করিবাকু পড়িব। তারপরে আপনার তৃতীয় কথাটি হল আপনার সবুবেলে দেখিবে যে বৃহস্পতিঙ্ক প্রতি অন্য কেউ গ্রহ
ଦୃଷ୍ଟିପାତ କରୁଛନ୍ତି, ସେ ହେଲା ମୁଖ୍ୟ କଥା। ଆଉ ତାପରେ ବୃହସ୍ପତି କେତେ ଡିଗ୍ରୀରେ ଅଛନ୍ତି, ଆଉ କେଉଁ ଅବସ୍ଥାରେ ସେ ବୃହସ୍ପତି ଅଛନ୍ତି, ଆପଣମାନେ ଯଦି ଏତିକି ଜିନିଷ ଠଉରେଇ ପାରିଲେ, ଜାଣିପାରିଲେ, ତାହେଲେ ଆପଣଙ୍କର ଫଳାଫଳଟି ନିଶ୍ଚିତ ଭାବରେ ଠିକ୍ ହୋଇପାରିବ। ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ଯଦି ଉଚ୍ଚରେ ରହନ୍ତି ତାହେଲେ ସେ କ'ଣ ଫଳଟି ଦିଅନ୍ତି? ଯଦି ବୃହସ୍ପତି ଉଚ୍ଚ ହୋଇଥାନ୍ତି, ସେ ବ୍ୟକ୍ତି ଅସାଧାରଣ ବିଦ୍ୱାନ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ଆଉ ତାଙ୍କର ଅଙ୍ଗେ ଅଙ୍ଗେ ଧର୍ମ ଥାଏ। ମନେ ରଖନ୍ତୁ, ସୀତାମାନେ ଜଣେ ଧାର୍ମିକ ବ୍ୟକ୍ତି ହୋଇଥାନ୍ତି। ଧାର୍ମିକ ବ୍ୟକ୍ତିର ଅର୍ଥ ସେ ପୂଜାପାଠ ତ କରନ୍ତି, ସେ ତ ଅଲଗା କଥା, ଅଲଗା ଧାର୍ମିକ କଥାଟି। ସେ ଯେଉଁ ବୃତ୍ତିଟି କରୁଥାନ୍ତି, ସେ ବୃତ୍ତିରେ ସେ ସିନ୍ସିୟରଲି ସେ ବୃତ୍ତିଟି କରନ୍ତି। କାହିଁକି ନା ସେ ଚାହାନ୍ତି ସବୁବେଳେ ଶତ ପ୍ରତିଶତ ଦେବା ଲାଗି। ଆଉ ଫେର କ'ଣ ନା ସେ ବ୍ୟକ୍ତି ଅସାଧାରଣ ଧାର୍ମିକ, ଆଉ ତନ୍ତ୍ର ମନ୍ତ୍ର ଯନ୍ତ୍ର ଜ୍ୟୋତିଷ ଶାସ୍ତ୍ରକାର ଶିକ୍ଷକ ପ୍ରଫେସର ଏଇଭଳିଆ ପଦପଦବୀମାନେ ମୁଖ୍ୟତଃ ଶିକ୍ଷାଭିତ୍ତିକ ଶିକ୍ଷା ବିଭାଗମାନଙ୍କରେ ସେ ବଡ଼ ବଡ଼ ପଦବୀ ପାଇଥାନ୍ତି, ଆଉ ତତ୍ତ୍ୱଜ୍ଞାନର ଅଧିକାରୀ ହୋଇଥାନ୍ତି। ଆମର ସବୁଠାରୁ ଶ୍ରେଷ୍ଠ ଜ୍ଞାନ ଯେଉଁଟା ଆଧ୍ୟାତ୍ମିକ ଜ୍ଞାନ, ସେ ଆଧ୍ୟାତ୍ମିକ ଜ୍ଞାନରେ ତାଙ୍କର ପ୍ରବଳ ରୁଚି ରହିଥାଏ। ଗୀତା ଭାଗବତ ବେଦ ବେଦାନ୍ତ ଉପନିଷଦ ପ୍ରଭୃତି ଗ୍ରନ୍ଥମାନଙ୍କରେ ତାଙ୍କର ପ୍ରବେଶ ଥାଏ, ଆଉ ସେ ସବୁବେଳେ ଜ୍ଞାନବାନ ହୋଇଥାନ୍ତି। ଆଉ ଜ୍ଞାନକୁ ସେ କ'ଣ କରନ୍ତି, ସାରା ଜୀବନ ଜ୍ଞାନ ସଂଗ୍ରହ କରିବାରେ ବ୍ୟସ୍ତ ଥାଆନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ସେ ସବୁବେଳେ ଜ୍ଞାନ ସଂଗ୍ରହ କରୁଥାନ୍ତି। ସେ ଯେତେ ତାଙ୍କୁ ବୟସ ପଛେ ହୋଇଥାଉ, ସେ କେବେଳେ ଜ୍ଞାନ ସଂଗ୍ରହରୁ ବିରତ ହୁଅନ୍ତି ନାହିଁ। କାହିଁକି ନା ଜ୍ଞାନ ଏକ ହେଉଛି ସମୁଦ୍ର ଭଳି ଜିନିଷ, ଯିଏ ଯେତେ ପାଣି ତା ଦେହରୁ ପିଇପାରିଲା, ତେଣୁ ସେ ଜ୍ଞାନ ରୂପକ ସମୁଦ୍ରରୁ ସେ ଯେତେ ଜ୍ଞାନ ସଂଗ୍ରହ କରିବେ, ତାଙ୍କ ଜୀବନକାଳ ସରିଯାଏ ପଛେ, କିନ୍ତୁ ଜ୍ଞାନ ସଂଗ୍ରହ ସରେ ନାହିଁ। ତେଣୁ ସେ ଏଇଭଳି ଅଧିକାରୀ ହୋଇଥାନ୍ତି। ଆଉ କ'ଣ, ଆତ୍ମଚିନ୍ତନ କରନ୍ତି, ସେ ନିଜକୁ ସବୁବେଳେ ପରଖନ୍ତି। କାହିଁକି ନା ମୋର କେଉଁଠି କାଳେ ଭୁଲ ରହିଗଲା କି କେଉଁଠି ମୋର ଆଉ ଟିକିଏ କ'ଣ କହିଥିଲେ ଭଲ ହୋଇଥାନ୍ତା, ଏଇଭଳି ସେ ସବୁବେଳେ ଆତ୍ମଚିନ୍ତନଟିଏ କରନ୍ତି, ସବୁବେଳେ ସେ ଆତ୍ମଚିନ୍ତନ କରନ୍ତି। ଆଉ କ'ଣ କରନ୍ତି, ସେ ହେଉଛନ୍ତି ଜ୍ଞାନଦାତା, ସେ ଜ୍ଞାନ ପ୍ରଦାନ କରନ୍ତି। ଆଉ ପୂର୍ବ ଜନ୍ମରେ ସେ ଭଲ କାର୍ଯ୍ୟ ଯେଉଁମାନେ କରିଥାନ୍ତି, ଆମର ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ପୂର୍ବ ଜନ୍ମରେ ଯେଉଁମାନେ ଭଲ କାମ ଗୁଡ଼ିଏ କରିଥାନ୍ତି, ବୃହସ୍ପତି ତାଙ୍କର ଉଚ୍ଚସ୍ତ ହୋଇଥାନ୍ତି, ଉଚ୍ଚ ଘରେ ରହିଥାନ୍ତି, ଆଉ ଅବଶ୍ୟ ସେମାନେ ଭୌତିକ ସୁଖ କମ୍ ପାଇଥାନ୍ତି। ତା'ର ଅର୍ଥ ହେଉଛି, ଦେଖନ୍ତୁ ବନ୍ଧୁଗଣ, କାହିଁକିନା ଭୌତିକ ସୁଖ ଯେଉଁ ଜିନିଷଟି, ଗୋଟେ ଜ୍ଞାନୀ ଲୋକ ପାଇଁ ସେ ଭୌତିକ ସୁଖର କିଛି ମୂଲ୍ୟ ନଥାଏ। ଉଦାହରଣ, ତା ମାନେ ଯେ ତାଙ୍କ ପାଖରେ ଭୌତିକ ସୁଖର ସାଧନ ନାହିଁ, ସାଧନ ବହୁତ ଅଛି, କିନ୍ତୁ ସେ ପ୍ରତି ବେଶୀ ଦୃଷ୍ଟି ଦିଅନ୍ତି ନାହିଁ, କାରଣ ସିଏ ତାଙ୍କର ଜ୍ଞାନ ସଂଗ୍ରହ କରିବାରେ ଲାଗିଥାନ୍ତି, ସିଏ ଏଇ ଭୌତିକ ସୁଖ ପ୍ରତି ତାଙ୍କର ଏତେ ନଜର ନଥାଏ। ତାଙ୍କ ଘରେ ଜଣେ ବଡ଼ ବଡ଼ ଲୋକ ଅଛନ୍ତି, ଯାହାକି ମାନେ କରୋଡ଼ କରୋଡ଼ ଟଙ୍କା ସେମାନେ ଇନକମ୍ କରୁଛନ୍ତି, କିନ୍ତୁ ତାଙ୍କର ପୋଷାକ ପତ୍ରକୁ ଆପଣ ଦେଖିବେ, ସେ ଯେଉଁଟା ପିନ୍ଧିଛନ୍ତି ଆପଣ ଦେଖିବେ ଗୋଟେ ସାଧାରଣ ଲୋକ ଭଳି। ତା ମାନେ ନୁହଁ ଯେ ତାଙ୍କର ପଇସା ନାହିଁ, ସେ କିଣିକିରି ପିନ୍ଧିପାରୁନାହାନ୍ତି, ସେ କଥା ନୁହଁ, ତାଙ୍କର ସେ ପ୍ରତି ରୁଚି ନଥାଏ, ସେ ପ୍ରତି ରୁଚି ନଥାଏ। ସିଏ କେବଳ ଗୋଟିଏ ଜିନିଷରେ ରୁଚି କରିଥାନ୍ତି, ସେଇଟା କ'ଣ ନା କେବଳ ଜ୍ଞାନ ସଂଗ୍ରହ କରନ୍ତି, ଆଉ ସେମାନେ ସିଦ୍ଧାନ୍ତବାଦୀମାନଙ୍କର ହୋଇଥାନ୍ତି। ସେ ଯେଉଁ କଥାଟି କହନ୍ତି, ତାଙ୍କ କଥାଟି ଯେମିତି ବେଦର ଗାର ଭଳିଆ ହୋଇଯାଇଥାଏ, ସିଦ୍ଧାନ୍ତବାଦୀ ଆଉ ନିଷ୍ଠାବାନ। ସେ ଯେକୌଣସି କାର୍ଯ୍ୟଟି କରନ୍ତି ଅତି ନିଷ୍ଠାର ସହ କରନ୍ତି, ସେ ଚାହାନ୍ତିନି ତାଙ୍କୁ କୌଣସି ଲୋକ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁ ବୋଲି। ତେଣୁ ସେଥିପାଇଁ ସେ ନିଷ୍ଠାବାନ ହୋଇଥାନ୍ତି ଆଉ ସତ୍ୟପ୍ରିୟ ହୋଇଥାନ୍ତି। ଯିଏ ଧର୍ମ ପାଳନ କରୁଥାଏ, ମନେ ରଖନ୍ତୁ, ସେ ନିଶ୍ଚିତ ଭାବରେ ସତ୍ୟବାଦୀ, କିନ୍ତୁ ଧର୍ମ ପାଳନ କରୁକି ଦେଖେଇ ହେବା ଲୋକ ଯିଏ, ସିଏ ସତ୍ୟବାଦୀ ହୋଇପାରନ୍ତି, ମିଥ୍ୟାବାଦୀ ବି ହୋଇପାରନ୍ତି। କିନ୍ତୁ ଯେଉଁମାନଙ୍କର ବୃହସ୍ପତି ଉଚ୍ଚରେ ଅଛନ୍ତି, ସେମାନେ ସାଧାରଣତଃ ସତ କହିବାକୁ ସେମାନଙ୍କୁ ଭାରି ଭଲ ଲାଗେ। ଆଉ କ'ଣ, ସେମାନଙ୍କର ଗୋଟେ ଅସାଧାରଣ ଧୈର୍ଯ୍ୟ ଥାଏ। ମନେ ରଖନ୍ତୁ, ସେ ଛୋଟିଆ ଛୋଟିଆ କଥାରେ ସେ କେବେ ବିଚଳିତ ହୋଇଯିବା ଭଳି ବ୍ୟକ୍ତିତ୍ୱ ନୁହନ୍ତି। କାହିଁକି ନା ଗୁରୁ ତାଙ୍କୁ ଜ୍ଞାନ ମାଧ୍ୟମରେ ସବୁ ଜିନିଷର ସମାଧାନର ବାଟୁଟା ବତେଇ ଦିଅନ୍ତି, ଯାହାଫଳରେ କି ସେ କ'ଣ କରନ୍ତି ନା ନିଷ୍ଠାବାନ ଆଉ ସତ୍ୟପ୍ରିୟ ହୋଇଥାନ୍ତି, ଧୈର୍ଯ୍ୟବାନ ବି ହୋଇଥାନ୍ତି, ତାପରେ ସତ୍ୟ ଧର୍ମରେ ରହନ୍ତି।
ସେ ସବୁବେଳେ ସତରେ ରହିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। କୌଣସି ଝମେଲା ଝାଟି ଝଗଡ଼ା କି କୌଣସି ପ୍ରକାର ଖରାପ କାର୍ଯ୍ୟ ସେମାନେ କରିବା ପାଇଁ କେବେ ହେଲେ ଟିକେ ହେଲେ ବି ସେମାନେ ଚିନ୍ତା କରନ୍ତିନି ସେ କଥା। ଆଉ ତାପରେ ଯଦିଓ ସେମାନଙ୍କ ପାଖରେ ସବୁ ପ୍ରକାର ସୁଖ ସୁବିଧାର ସାଧନ ଥାଏ ହେଲେ ବି ସେମାନେ ତାକୁ ସେତେ ଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଆଉ ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, ତାଙ୍କର ବୁଦ୍ଧି ଅତି ତୀକ୍ଷ୍ଣ ହୋଇଥାଏ ଆଉ ଜ୍ଞାନୀ ହୋଇଥାନ୍ତି। ବନ୍ଧୁଗଣ, ସେ ବହୁତ ଜ୍ଞାନର ଅଧିକାରୀ ମଧ୍ୟ ହୋଇଥାନ୍ତି। ଆଉ ତେଜସ୍ୱୀ ତାଙ୍କୁ ଦେଖିଲେ ଜଣାପଡ଼ିଯାଏ ଯେ ତାଙ୍କର ବୃହସ୍ପତି ବହୁତ ତେଜିଆନ ଅଛି ବୋଲି, ସେ ତାଙ୍କ ଚେହେରାରୁ ଜଣାପଡ଼େ। ଆଉ କ'ଣ ନା, ସେ ଜଣେ ପ୍ରବଚକ ମଧ୍ୟ, ଲୋକମାନଙ୍କୁ ପ୍ରବଚନ ଦେବା ଲାଗି, ବୁଝେଇବା ଲାଗି, ଧାର୍ମିକ କଥା କହିବା ଲାଗି ତାଙ୍କୁ ବହୁତ ଭଲ ଲାଗେ। ଆଉ ମାନ ସମ୍ମାନ ପ୍ରତିଷ୍ଠା ପ୍ରିୟ ସେମାନେ, ସେମାନେ କୌଣସି ହାଲତରେ ତାଙ୍କର ମାନ ସମ୍ମାନକୁ ତଳେ ପକାଇ ଦେବାକୁ ଚାହାନ୍ତି ନାହିଁ, ସେ ସେଥିପ୍ରତି ସର୍ବଦା ଯତ୍ନଶୀଳ ହୋଇଥାନ୍ତି। ବନ୍ଧୁଗଣ, ଦେଖନ୍ତୁ ତାହେଲେ ବୃହସ୍ପତି ଯଦି ଚତୁର୍ଥ, ନବମ, ଦଶମ, ଦ୍ୱିତୀୟ, ପଞ୍ଚମ ଏଇଭଳି ଘରମାନଙ୍କରେ ସବୁ ଥାଆନ୍ତି, ମୁଖ୍ୟତଃ ଚତୁର୍ଥ, ନବମ, ଦଶମ ଏଇ ଘରମାନଙ୍କରେ ବୃହସ୍ପତି ଥାଆନ୍ତି, ସେ ଆପଣଙ୍କୁ ଅତ୍ୟଧିକ ଶୁଭଫଳ ପ୍ରଦାନ କରନ୍ତି। ପଞ୍ଚମ ଘରେ ରହିଲେ ମଧ୍ୟ ସେ ଆପଣଙ୍କୁ ଅସାଧାରଣ ଜ୍ଞାନୀ କରନ୍ତି। ବନ୍ଧୁଗଣ, ଦେଖନ୍ତୁ ତାହେଲେ ବୃହସ୍ପତିଙ୍କର ହେଲା ତିନୋଟି ନକ୍ଷତ୍ର, ସରି ବୃହସ୍ପତି କେଉଁ ଘରେ ଉଚ୍ଚ ହୁଅନ୍ତି ନା, ସେ କର୍କଟ ରାଶିରେ ଉଚ୍ଚ ହୁଅନ୍ତି। ତେଣୁ କର୍କଟ ରାଶିଟି ତିନି ଭାଗରେ ବିଭକ୍ତ, ଅର୍ଥାତ୍ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ସାତ ବିଭକ୍ତକ ଚାରି, ଆଠ ବିଭକ୍ତକ ଚାରି, ନଅ ବିଭକ୍ତକ ଚାରି। ପୁନର୍ବସୁ ନକ୍ଷତ୍ରର ମାଲିକ ହେଉଛନ୍ତି ଶୁକ୍ର, ପୁଷ୍ୟା ନକ୍ଷତ୍ରର ମାଲିକ ହେଉଛନ୍ତି ଶନି, ଆଉ ଅଶ୍ଳେଷା ନକ୍ଷତ୍ରର ମାଲିକ ହେଉଛନ୍ତି ବୁଧ। ତେଣୁ ବନ୍ଧୁଗଣ, ଦେଖନ୍ତୁ ଯେଉଁମାନେ ପୁନର୍ବସୁ ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ପୁନର୍ବସୁ ନକ୍ଷତ୍ରରେ ଯଦି ବୃହସ୍ପତି ଥାଆନ୍ତି ତାହେଲେ କ'ଣ ନା, ସେ ଈଶ୍ୱର ପ୍ରତି ଆସ୍ଥା ପ୍ରକଟ କରନ୍ତି, ଭବିଷ୍ୟତ ବକ୍ତା ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, କିନ୍ତୁ ଟିକିଏ ବିଳାସୀ ହୋଇଥାନ୍ତି, କାରଣ ସେ ଶୁକ୍ରଙ୍କର ରାଶି ସିଏ। ତାପରେ ପୁଷ୍ୟା ନକ୍ଷତ୍ରରେ ଯଦି ବୃହସ୍ପତି ଥାନ୍ତି ତାହେଲେ କ'ଣ ହୋଇଥାନ୍ତି, ସେ ଅତି ନ୍ୟାୟଶୀଳ ହୋଇଥାନ୍ତି, ଅସାଧାରଣ ବିଦ୍ୱାନ ହୋଇଥାନ୍ତି, ବୁଦ୍ଧିମାନ ହୋଇଥାନ୍ତି, ଆଉ ଆତ୍ମଚିନ୍ତନ ବେଶୀ କରନ୍ତି। ସେ ଅନ୍ୟ କଥା ବେଶୀ ଭାବନ୍ତି ନାହିଁ, କିଏ ଖରାପ କାମ କଲା, କିଏ କ'ଣ କଲା, ସେ କଥା ସିଏ ମୋଟେ ଭାବନ୍ତି ନାହିଁ, ସିଏ ସବୁବେଳେ ନିଜ କଥାଟି ଭାବନ୍ତି, ତାଙ୍କର ଆଉ କେଉଁଠି ଖରାପ ରହିଯାଉଛି କି, ଆଉ କ'ଣ କଲେ ଟିକିଏ ଭଲ ହୋଇପାରିବ କି, ସେ ଏଇଭଳିଆ କଥାଟି ସବୁବେଳେ ଚିନ୍ତା କରନ୍ତି। ସେଥିପାଇଁ ସବୁବେଳେ ସେ ପ୍ରଚେଷ୍ଟାରେ ଲାଗିଥାନ୍ତି, ଚେଷ୍ଟାଟି ତାଙ୍କର ସବୁବେଳେ ଲାଗି ରହିଥାଏ କେମିତି ସେ ଜ୍ଞାନ ସଂଗ୍ରହ କରିବେ, ଆଉ ଯାହା ସେ କରିବେ କାର୍ଯ୍ୟ ସବୁ ନ୍ୟାୟସଙ୍ଗତ କାର୍ଯ୍ୟଟି କରିବେ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହେଉଛନ୍ତି ଆମର ରାମଚନ୍ଦ୍ରଙ୍କର ରାଶି, ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱ ଯେମିତି ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେଇଭଳି ହୋଇଥାଏ। ଆଉ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ନଅ ବିଭକ୍ତକ ଚାରି, ତା'ର ମାଲିକ ହେଲେ ବୁଧ। ତେଣୁ ବୁଦ୍ଧ ଯଦି ରହିଛନ୍ତି ସେ ଏଜୁକେସନ୍ ଲାଇନ୍ରେ ବହୁତ ଉନ୍ନତି କରିବେ, ଆଉ ମୁଖ୍ୟତଃ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବି ହୋଇପାରିବେ, ଡକ୍ଟର ହୋଇପାରିବେ, ଆଉ କୌଣସି PhD ହୋଲ୍ଡର ବି ହୋଇପାରିବେ, ଉଚ୍ଚ ଶିକ୍ଷିତ ସେ ହୋଇପାରିବେ। ବନ୍ଧୁଗଣ, ଦେଖନ୍ତୁ ଯଦି ବୃହସ୍ପତି ଆପଣଙ୍କର କର୍କଟ ରାଶିରେ ଅଛନ୍ତି ତାହେଲେ ଆପଣ ପ୍ରଥମେ ଲକ୍ଷ୍ୟ କରନ୍ତୁ ସେ କର୍କଟ ରାଶିଟା ଆପଣଙ୍କ ଲଗ୍ନ ଠାରୁ କେତେ ବାଟ, କେତେ ନମ୍ବର ଘର ସେଇଟା। ଯଦି କେନ୍ଦ୍ର ତ୍ରିକୋଣ ହେଉଥିବ ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ ବନ୍ଧୁଗଣ, କାହିଁକିନା ବୃହସ୍ପତି ସେଠି ତେଜିଆନ ଅଛନ୍ତି। ତାପରେ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହୋଇଥିବ କି କୌଣସି ଶତ୍ରୁ ଗୃହରେ ବୃହସ୍ପତି ଥିବେ ତାହେଲେ ସେ ଯଦି ପୀଡ଼ିତ ହୋଇଥିବେ, ଯଦି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଥିବେ ବା ପାପଦୃଷ୍ଟ ହେଉଥିବେ ବା ଡିଗ୍ରୀ ୱାଇଜ୍ କମ୍ ଥିବେ ତାହେଲେ ତାଙ୍କୁ ଆପଣ କ'ଣ କରିବେ ନା, ତାଙ୍କର ବୀଜମନ୍ତ୍ର ପାଠ କରିବେ, ଓଂ ବୃଂ ବୃହସ୍ପତୟ ନମଃ, ସେ ବୀଜମନ୍ତ୍ରଟି ପାଠ କରିବେ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥିବେ ବନ୍ଧୁଗଣ, ଯିଏ ଆପଣଙ୍କର ଗୁରୁ, ଗୁରୁଙ୍କୁ କେବେ ଅସମ୍ମାନ କରିବେ ନାହିଁ ବନ୍ଧୁଗଣ, ମନେ ରଖିଥାନ୍ତୁ। ଗୁରୁଙ୍କୁ ଯଦି ଆପଣ ଅସମ୍ମାନ କରିବେ, ବୃହସ୍ପତି ଯେତେ ଉଚ୍ଚରେ ଥିଲେ ମଧ୍ୟ ସେ ଆପଣଙ୍କୁ
ଖରାପ ଫଳଟିଏ ଦେବେ ମନେ ରଖନ୍ତୁ। କାରଣ ଗୁରୁଙ୍କୁ ସମ୍ମାନ କଲେ ବୃହସ୍ପତି ଖୁସି ହୁଅନ୍ତି। ଆପଣଙ୍କ ହୃଦୟ ଭିତରେ ଆପଣ ଯାହାକୁ ଗୁରୁ ବୋଲି ଭାବୁଛନ୍ତି, ଗୁରୁଙ୍କୁ ନିଶ୍ଚିତ ଭାବରେ ସମ୍ମାନ ପ୍ରଦର୍ଶନ କରିବେ, ତାଦ୍ୱାରା ବୃହସ୍ପତି ସନ୍ତୁଷ୍ଟ ହୁଅନ୍ତି। ଆଉ ବୃହସ୍ପତି ସନ୍ତୁଷ୍ଟ ହେବାର ଅର୍ଥ ହେଉଛି ଆପଣ ବିଦ୍ୱାନ ହେବା ସହିତ ଆପଣଙ୍କର ସନ୍ତାନ ସନ୍ତତିମାନେ ମଧ୍ୟ ବିଦ୍ୱାନ ହୋଇପାରିବେ। ଆପଣ ଯଦି ଗୁରୁଙ୍କୁ ଅସମ୍ମାନ କରୁଛନ୍ତି, ପିତାମାତାଙ୍କୁ ଅସମ୍ମାନ କରୁଛନ୍ତି, ତାହେଲେ ଆପଣ ସେ ବୃହସ୍ପତିଙ୍କର ଫଳଟି କେବେ ହେଲେ ପାଇପାରିବେ ନାହିଁ। ସେ ଆପଣଙ୍କୁ ଜ୍ଞାନହୀନ କରିବା ସହିତ ଆପଣଙ୍କର ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ସେ ଜ୍ଞାନହୀନ କରିଦିଅନ୍ତି। ତେଣୁ ତାର ପ୍ରତିକାର ପାଇଁ ଗୁରୁଙ୍କୁ ଆପଣ ସମ୍ମାନ କରିବେ, ଆଉ କ'ଣ କରିବେ, ଗାଈକୁ ଚାରା ଖାଇବାକୁ ଦେବେ, ଆଉ ମୁଖ୍ୟତଃ ଶିବ ପୂଜା କରିବେ ବନ୍ଧୁଗଣ। ଆଉ ଯଦି ବୃହସ୍ପତିଙ୍କ ପାଇଁ ଆପଣ କିଛି ରତ୍ନ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଲୋସାଫେୟାର ବା ପୋଖରାଜ ସେଇଟା କ'ଣ ନା, ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ଆପଣ ଧାରଣ କରିପାରିବେ ବନ୍ଧୁଗଣ। ଆଉ ମନକୁ ମନ ଆପଣ ପିନ୍ଧି ପକାଇବେନି ରତ୍ନ କୌଣସି ପ୍ରକାର, ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କୁ ପଚାରିବେ, ତାଙ୍କର ପରାମର୍ଶ ନେଲା ପରେ ଆପଣ ଯାଇକରି ରତ୍ନଟି ଧାରଣ କରିପାରିବେ ବନ୍ଧୁଗଣ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଆକୁ ବୁଝିସାରିବେଣି, ଆଉ ଯଦି ବୁଝିପାରିଥିବେ ମୋତେ ନିଶ୍ଚିତ ଭାବରେ ଖୁସି ଲାଗିବ। କାହିଁକିନା ଏ ଜ୍ୟୋତିଷ ଶାସ୍ତ୍ରର ଗୋଟିଏ ଗୋଟିଏ ପାଠ, ଆକୁ ଯଦି ଆପଣମାନେ ନ ଜାଣିବେ ତାହେଲେ ଆପଣଙ୍କର ଫଳାଦେଶଟି ଠିକ୍ ହେବ ନାହିଁ। ଆଉ ଯଦି ମୁଖ୍ୟତଃ ଏତିକି କ'ଣ, ଯଦି ଜାତକଟି ଠିକ୍ ଅଛି ତାହେଲେ ଯାଇକରି ଫଳାଦେଶଟି ଠିକ୍ ହେବ। ଜାତକଟି ଯଦି ଭୁଲ ଅଛି, ଯଦି ଆପଣଙ୍କର ସମୟ ଆପଣ ଭୁଲ କହିଛନ୍ତି, ତାରିଖ ଭୁଲ କହିଛନ୍ତି, ତାହେଲେ ଜାତକଟି ଭୁଲ ହୋଇଛି, ତାହେଲେ ତା'ର ସମାଧାନ କରିହେବ ନାହିଁ। କାରଣ ଆପଣ ଯଦି ତାକୁ ପ୍ରେଡିକ୍ସନ୍ କରିବେ ସେ ନିଶ୍ଚିତ ଭାବରେ ଭୁଲ ହୋଇଯିବ ସବୁ। ତେଣୁ ବନ୍ଧୁଗଣ ଆପଣମାନେ ମୁଁ ଭାବୁଛି ବୁଝିସାରିଲେଣି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ ବନ୍ଧୁଗଣ। ଆଉ ଯେଉଁମାନେ ନବୀନ ଦର୍ଶକ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ବନ୍ଧୁଗଣ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଆପଣଙ୍କ ପାଖକୁ ମୁଁ ଯେଉଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଅପଲୋଡ଼୍ କରିବି ସେଥିରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ତା'ର ଫାଇଦା ଉଠାଇ ପାରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।